ସେ କେମିତି ସେମାନେ କିଣିକି ରଖିଛନ୍ତି ଆଇନ ମନ୍ତ୍ରୀ, ପୋଲିସ ହେଉଛନ୍ତି ଆଇନ ମନ୍ତ୍ରୀ, ତାଙ୍କର ଚାପ ତାଙ୍କର ହେଉଛି ଶାସନ, ତାଙ୍କର ହେଉଛି ପ୍ରଶାସନ, ଆଇନ ମନ୍ତ୍ରୀ ଯେଉଁମାନେ ଆମର ଯେତେବେଳେ ଆନ ବାହାରେ ଆଇନ ମନ୍ତ୍ରୀ ଆମ ଆଇନ ଆମ ସମ୍ବିଧାନକୁ ଆମେ ରଖିପାରିବାନି, ଆମ ମହାଙ୍ଗା ଲୋକ ରଖିପାରିବାନି, ଆମ ନିଜ ମହାଙ୍ଗା ଲୋକ ମରୁଛନି, ଆଇନ ମନ୍ତ୍ରୀ ଆଇନ ମନ୍ତ୍ରୀଙ୍କ ଘର କୋଉଠି? ଆଇନ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ବନ୍ଧା ପଡିଛି ଆଇନ। ଖୋଦ ମନ୍ତ୍ରୀ ପ୍ରତାପ ଜେନା ମହାଙ୍ଗା ମାଟିର ହୋଇନଥିବାରୁ ମହାଙ୍ଗାରେ କରୁଛନ୍ତି ଅଶାନ୍ତି, ମହାଙ୍ଗାରେ ପଡୁଛି ରକ୍ତର ଛିଟା, ଆଉ ଗୋଟିଏ ପରେ ଗୋଟିଏ ମୁଣ୍ଡ ମହାଙ୍ଗାରେ ଗଡ଼ିବାରେ ଲାଗିଛି। ସବୁ ଦେଖି ନ ଦେଖିଲା ଭଳି ରହୁଛନ୍ତି ସରକାର। ଗୋଟିଏ ପଟେ ସରକାର ମାଆକୁ ସମ୍ମାନର କଥା କହୁଥିବା ବେଳେ ମାଆକୁ ସମ୍ମାନ କୁଆଡ଼େ ଗଲା ବୋଲି ଅଭିଯୋଗ ଆଣିଛି ବିଜେପି। ଆଉ ମହାଙ୍ଗାରେ ଶାନ୍ତି ଫେରାଇବା ପାଇଁ ଚାଲିଥିବା ସଦ୍ଭାବନା ପଦଯାତ୍ରାର ତୃତୀୟ ଦିନରେ ଆଜି ସାମିଲ ହୋଇଛନ୍ତି ସାଧାରଣ ଜନତା। ବିଜେପି ଅଭିଯୋଗ କରିଛି 2018ରେ ବିକାଶ ଜେନା ହତ୍ୟାକାଣ୍ଡରେ କାର୍ଯ୍ୟାନୁଷ୍ଠାନ ନାହିଁ, 2021 ଦିବ୍ୟ ସିଂ ବରାଳ କୁଳମଣି ବରାଳ ହତ୍ୟାକାଣ୍ଡରେ 13 ନମ୍ବର ମୁଦାଲା ଭାବେ ରହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା, ହେଲେ ତାଙ୍କୁ ଏଯାଏଁ ଜେରା ହେଲା ନାହିଁ। ଡବଲ ମର୍ଡରର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କର ମୃତ୍ୟୁ କେମିତି ହେଲା? ପ୍ରଫୁଲ୍ଲ ବିଶ୍ୱାଳ ମୃତ ଘଟଣା ଷଡ଼ଯନ୍ତ୍ର ନୁହେଁ ତ? ଆବାସ କେଳେଙ୍କାରୀ ଲୁଚାଇବା ପାଇଁ ଏମିତି ନାଟକ ହେଉଛି? ଡବଲ ମର୍ଡର ପରେ ମହାଙ୍ଗାରେ ଗଣ ଦୁଷ୍କର୍ମ ଆଜି ମହାଙ୍ଗାକୁ କରିଛି ବଦନାମ। ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ। କିଛି ଏ ଚକ୍ରବ୍ୟୁହ ଭିତରେ କିଛି ଆଜ୍ଞା ବୁଝି ହଉନି। ଏଠି ଖୋଦ ଆଇନ ମନ୍ତ୍ରୀଙ୍କ ଏରିଆରେ ଗୋଟେ ପରେ ଗୋଟେ ଗୋଟେ ପରେ ଗୋଟେ କେତେବେଳେ 14-25 ବର୍ଷର ପିଲାକୁ ଗୁଳି କରି ମାରି ଦେଉଛନ୍ତି ତ, କେତେବେଳେ ବିକାଶ ଜେନାର ମର୍ଡର ହେଇଯାଉଛି, କେତେବେଳେ କୁଳମଣି ବାବୁଙ୍କ ମର୍ଡର ହେଇଯାଉଛି, ତ କିଙ୍ଗ ବରାଡ଼ର ହେଉଛି, ଏମିତିକି ଆଙ୍କୁ ସବୁ ମାଡ଼ା ଲୋକ ପ୍ରଫୁଲ୍ଲ ବିଶ୍ୱାଳ ଯିଏ ଆର ମୁଖ୍ୟ ଆସାମୀ ପ୍ରଫୁଲ୍ଲ ବିଶ୍ୱାଳ ମର୍ଡର ହେଇଯାଉଛି। ଏଠି 13 ନମ୍ବର ମୁଦାଲାରେ ମନ୍ତ୍ରୀ ମହୋଦୟ ପ୍ରତାପ ଜେନା ମହୋଦୟ ଅଛନ୍ତି, ଏଠି ଖୁଲମ ଖୁଲା ବୋଲୁଛନ୍ତି, ପୋଲିସ ତାଙ୍କୁ ଏସ୍କର୍ଟ କରି ଆଣୁଛି, ସଭା ସମିତିରେ ବସାଉଛି, ଏଠି ଆଜ୍ଞା କାହା କଥା କହିବ ଶୁଣିବ ଆଜ୍ଞା କିଏ? ବର୍ତ୍ତମାନ ଏଇ ଯେଉଁ ସରକାର ଓଡ଼ିଶାରେ ସେ ଅପାରଗ ସରକାର, ମହିଳାମାନଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ମହିଳାଙ୍କ ନାଁରେ ଡିମିଡ଼ି ପିଟୁଛନ୍ତି, କିନ୍ତୁ ମହିଳାମାନଙ୍କୁ ହତ୍ୟା କରୁଛନ୍ତି, ଗଣହତ୍ୟା କରୁଛନ୍ତି, ଦୁଷ୍କର୍ମ କରୁଛନ୍ତି। ଗୋଟିଏ ନିକଟରେ କାଲି ପରଦିନ ଭିତରେ ଗୋଟିଏ ମହିଳା 40 ବର୍ଷର ମହିଳାକୁ ବିବାହର ସମୟରେ ସେ ଘରେ ଅଛି, 4 ଜଣ ଦୁର୍ବୃତ୍ତ ଯାଇ ତାକୁ ଗଣ ମାନେ ତା ପ୍ରତି ଧର୍ଷଣ କରି ତାକୁ ତଣ୍ଟି ଚିପି ମାରିଦେଲେ। ଏଠି କୁମ୍ଭକର୍ଣ୍ଣ ନିଦରେ ଅପାରଗ ସରକାର ମୁଖ୍ୟମନ୍ତ୍ରୀ ଖୋଦ ମୁଖ୍ୟମନ୍ତ୍ରୀ ଆଖି କାନ ବୁଝି ଯାଇଛନ୍ତି, ଆଖି ବୁଝି ଯାଇଛନ୍ତି। ଶାନ୍ତିର ପ୍ରିୟ ମହାଙ୍ଗା ମାଟିରେ ଶାନ୍ତି ଫେରାଇବା ପାଇଁ ବିଜେପିର ପଦଯାତ୍ରା, ସାମିଲ ହୋଇଛନ୍ତି ଦଳର ତୁଙ୍ଗ ନେତା। ଆଉ ମହାଙ୍ଗାରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡୁଥିବା ବେଳେ ପୋଲିସ ପ୍ରଶାସନର କାର୍ଯ୍ୟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ କବଳରେ ଅଛି, ଏବଂ ଯେହେତୁ ମହାଙ୍ଗା ନିର୍ବାଚନ ମଣ୍ଡଳୀରେ ଯିଏ ବିଧାୟକ ଅଛନ୍ତି ସେ ହେଉଛନ୍ତି ଆଇନ ମନ୍ତ୍ରୀ, ଜଣେ ପ୍ରଭାବଶାଳୀ ମନ୍ତ୍ରୀ, ଏବଂ ତାଙ୍କର କିଛି ବନ୍ଧୁ ତାଙ୍କର କିଛି ସହଯୋଗୀମାନେ ପୋଲିସରେ ମଧ୍ୟ ଅଛନ୍ତି, ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେହେତୁ ସିଏ ଏ ନିର୍ବାଚନ ମଣ୍ଡଳୀର ଲୋକ ନୁହନ୍ତି, ତେଣୁ ରାଜନୈତିକ ହିଂସାକାଣ୍ଡ ଘଟେଇ ଏଠି କେମିତି ପାୱାରରେ ରହିବେ ଏବଂ କିଭଳି ଭାବରେ ନିଜ ଶକ୍ତି ପ୍ରଦର୍ଶନ କରିବେ, ଏବଂ ମହାଙ୍ଗାରେ କିଏ ମରୁଛି ବା ବଞ୍ଚୁଛି ତାଙ୍କର ସେଥିରେ କିଛି ଲେନ୍ଦେନ ନାହିଁ, ସେଥିପାଇଁ ସିଏ ତାକୁ ଗୋଟେ ଗୋଟି ଖେଳୁଛନ୍ତି ମହାଙ୍ଗା ନିର୍ବାଚନ ମଣ୍ଡଳୀରେ। ପବିତ୍ର ମହାଙ୍ଗା ମାଟି, ଓଡ଼ିଶା ମାନଚିତ୍ରରେ ମହାଙ୍ଗାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଏଠି ବହୁ ମହାପୁରୁଷ ମହାଙ୍ଗା ମାଟିକୁ ଗୌରବାନ୍ୱିତ କରିଛନ୍ତି, କିନ୍ତୁ ଦୁଃଖର ବିଷୟ ବିଗତ 10-15 ବର୍ଷ ଭିତରେ ମହାଙ୍ଗା ମାଟିକୁ କେବଳ ରକ୍ତରଞ୍ଜିତ କରିନାହାନ୍ତି, ଆକୁ କଳଙ୍କିତ ମଧ୍ୟ କରିଛନ୍ତି। ପୋଲିସ ତ ତାକୁ ସୁରକ୍ଷା ଦେଉଛି, ପୋଲିସ ତାଙ୍କୁ ଏସ୍କର୍ଟରେ ସଭା ସମିତିରେ ଯୋଗ ଦିଆ କରାଉଛନ୍ତି, ଆମେ କେମିତି ଆଶ୍ରିବୁ ପୋଲିସଙ୍କ ଠାରୁ ଏବଂ ମନ୍ତ୍ରୀଙ୍କୁ ଦଣ୍ଡ ମିଳିବ ଆଶା? ଆଜି ଭାରତୀୟ ଜନତା ପାର୍ଟିରେ କ'ଣ ମହାଙ୍ଗାରେ କୌଣସି ଜନସାଧାରଣ ନାହିଁ। ଆବାସ କେଳେଙ୍କାରୀକୁ ନେଇ ଦିନେ ମହାଙ୍ଗା ବଦନାମ ହୋଇଥିବା ବେଳେ ଏବେ ମହାଙ୍ଗାରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡିବା ମହାଙ୍ଗାବାସୀଙ୍କୁ କରୁଛି ଭୟଭୀତ। କାହିଁକି ଚୁପ୍ ରହୁଛି ପୋଲିସ ପ୍ରଶାସନ, କାହିଁକି ହେଉନାହିଁ କାର୍ଯ୍ୟାନୁଷ୍ଠାନ, ଏହାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ମହାଙ୍ଗାରୁ ଶିବାନୀ ସାହୁଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।